ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପଙ୍କଜ welcome କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଅନପ୍ରେଡିକ୍ଟେବଲ୍କୁ। ଆଜି ମୁଁ ଗୋଟେ ଏମିତି କାହାଣୀ କହିବି, ଯେଉଁ କାହାଣୀ ଶୁଣିଲା ପରେ ଆପଣ ବି ଭାବିବେ ଯେ କାହାଣୀ ଥିଲା ୟା ସତ ଥିଲା। ଚାଲନ୍ତୁ, ଡେରି ନ କରି କାହାଣୀକୁ ଷ୍ଟାର୍ଟ କରିବା। ଏ କାହାଣୀ ଦୁଇ ପ୍ରେମୀ ଯୁଗଳଙ୍କ ଅଧୁରା ପ୍ରେମ କାହାଣୀ ଥିଲା, ଯେଉଁ କାହାଣୀର ନାୟକ ହେଲା ସଞ୍ଜୟ ଆଉ ନାୟିକା ହେଲା ସନ୍ଧ୍ୟା। ସଞ୍ଜୟ, ଯିଏକି ଏ କାହାଣୀର ନାୟକ, ସେ ଗୋଟେ ଗରିବ ଫ୍ୟାମିଲିରୁ ବିଲଙ୍ଗସ୍ କରେ ଆଉ ନାୟିକା ସନ୍ଧ୍ୟା, ସେ ଗୋଟେ ରିଚ୍ ଫ୍ୟାମିଲିର ଝିଅ ଥିଲା। ସଞ୍ଜୟ ନୂଆ ନୂଆ କଲେଜ ଯାଉଥାଏ ଆଉ ସେ କଲେଜରେ ଦେଖା ହେଲା ତା ପ୍ରେମିକା ଆଉ ଏ କାହାଣୀର ନାୟିକା ସନ୍ଧ୍ୟା ସହିତ। ସଞ୍ଜୟ ଗରିବ ଥିଲା, କିନ୍ତୁ ପାଠରେ ସାଠରେ ବହୁତ ଟ୍ୟାଲେଣ୍ଟେଡ଼ ଥିଲା। ଆଉ ଝିଅ ରହିଲା ସନ୍ଧ୍ୟା, ତା କଥା କ'ଣ ହିଁ କହିବି ଭାଇ। ତାକୁ ଯିଏ ବି ଦେଖିବ, ଯିଏ ବି ତା ପ୍ରେମର ପାଗଳ ହେଇଯିବ, ଏତେ ସୁନ୍ଦର ଥିଲା। କଥାରେ କୁହନ୍ତିନି, ନ୍ୟୁ ଇୟର୍ ଷ୍ଟାର୍ଟ ହୁଏ ଜାନୁଆରୀରୁ ଆଉ ଲଭ୍ ଷ୍ଟାର୍ଟ ହୁଏ ଫ୍ରେଣ୍ଡସିପ୍ରୁ। ଠିକ୍ ସେଇଭଳି ସଞ୍ଜୟ ଆଉ ସନ୍ଧ୍ୟା ଭିତରେ ଫାର୍ଷ୍ଟ 2-3 ମାସ ଭଲ ଫ୍ରେଣ୍ଡସିପ୍ ଥିଲା ଆଉ ଧୀରେ ଧୀରେ ସେଇ ଫ୍ରେଣ୍ଡସିପ୍ ପ୍ରେମରେ ପରିଣତ ହେଇଗଲା। ନା ସଞ୍ଜୟ ଜାଣିପାରିଲା, ନା ସନ୍ଧ୍ୟା ଜାଣିପାରିଲା। କିଛି ଏମିତି ଥିଲା ତାଙ୍କ ପ୍ରେମ କାହାଣୀ, ଯେଉଁ କାହାଣୀରେ ସଞ୍ଜୟ ସନ୍ଧ୍ୟାକୁ ନ ଦେଖି ରହିପାରେନି ଆଉ ସନ୍ଧ୍ୟା ସଞ୍ଜୟକୁ ନ ଦେଖି ରହିପାରେନି। ତାପରେ କିଛି ଦିନ ପରେ ସଞ୍ଜୟର ବର୍ଥଡେ ଆସିଲା ଆଉ ଠିକ୍ ରାତି 12ଟା ବେଳେ ଫୋନ୍ ଆସିଲା ସନ୍ଧ୍ୟାର ଆଉ ସନ୍ଧ୍ୟା ୱିଶ୍ ମଧ୍ୟ କଲା। ସଞ୍ଜୟ କହିଲା, ମୋ ଗିଫ୍ଟ କାହିଁ? ସନ୍ଧ୍ୟା କହିଲା, ତମକୁ କ'ଣ ଦରକାର କହୁନ? ସଞ୍ଜୟ କହିଲା, ମୋତେ କିଛି ଦରକାର ନାହିଁ, ବାସ୍ ତମେ ଦରକାର। ବାସ୍ ତମେ ମୋ ବର୍ଥଡେରେ ଆସି ପାର୍ଟିରେ ସାମିଲ ହୁଅ, ଆଉ ମୋତେ କ'ଣ ହିଁ ଦରକାର? ତାପରେ ସନ୍ଧ୍ୟା ସଞ୍ଜୟକୁ କଥା ଦେଲା, କିଛି ବି ହେଇଯାଉ ସେ ପାର୍ଟିକୁ ନିଶ୍ଚୟ ଆସିବ। ସଞ୍ଜୟ କହିଲା, କେତେବେଳେ ଆସିବ? ସନ୍ଧ୍ୟା ଉତ୍ତର ଦେଲା କି ଠିକ୍ 7:30କୁ ମୁଁ ପହଞ୍ଚିଯିବି। ଆଉ ସଞ୍ଜୟ କହିଲା, ତମେ ଯଦି 7:30କୁ ପହଞ୍ଚିବ, କେକ୍ 7:30 ପରେ ହିଁ କଟା ହେବ। ଏମିତି କହିସାରିଲା ପରେ ସଞ୍ଜୟ ସନ୍ଧ୍ୟାକୁ କହିଲା, ରାତି ବହୁତ ହେଇଗଲାଣି, ଚାଲ ଶୋଇଯିବା, ସକାଳୁ ଫୋନ୍ରେ କଥା ହେବା। ଏମିତି କହି ଦିହେଁ ଫୋନ୍ ରଖିଲେ ଆଉ ଶୋଇପଡ଼ିଲେ। ତା ଆର ଦିନ ସକାଳୁ ସଞ୍ଜୟ ଉଠି ଗାଧେଇ ଫିଦେଇ ଫ୍ୟାମିଲି ସହିତ ମନ୍ଦିର ଗଲା, ପୂଜା ଫୂଜା କରିକି ଆସିଲା ଆଉ ତାର ପାଖ ସାଙ୍ଗମାନଙ୍କୁ ଫୋନ୍ କଲା ଆଉ କହିଲା, ସାଙ୍ଗମାନେ ଆସ, ମିଶିକି ଡେକୋରେସନ୍ କରିବା। ଆଉ ଦେଖୁ ଦେଖୁ ସମୟ 7ଟା ହେଇଗଲା। ସଞ୍ଜୟ ବାରମ୍ବାର ତା ଘଡ଼ିକୁ ଦେଖୁଥାଏ, କାହିଁକିନା ଆଉ ଅଧଘଣ୍ଟା ପରେ ତା ଗର୍ଲଫ୍ରେଣ୍ଡ ଆସିବ। ଆଉ ଦେଖୁ ଦେଖୁ ସମୟ 7:30, କିନ୍ତୁ ତା ଗର୍ଲଫ୍ରେଣ୍ଡର ଦେଖା ଦର୍ଶନ ନାହିଁ। ସଞ୍ଜୟ ବାରମ୍ବାର ଗେଟ୍କୁ ଚାହୁଁଥାଏ, ତା ଗର୍ଲଫ୍ରେଣ୍ଡ ଆସୁଛି କି, ତା ଗର୍ଲଫ୍ରେଣ୍ଡ ଆସୁଛି କି? କିନ୍ତୁ ତା ଗର୍ଲଫ୍ରେଣ୍ଡ ଆସିନଥାଏ। ଆଉ ସମସ୍ତେ ଏଠି ସଞ୍ଜୟକୁ ଜିଦି କରୁଥାନ୍ତି, ଏତେ ସମୟ ହେଲାଣି ସେ ଆସିବନି, କେକ୍ କାଟିବାକୁ ସମସ୍ତେ ଜିଦି କରୁଥାନ୍ତି। କିନ୍ତୁ ସଞ୍ଜୟର ଗୋଟେ ଜିଦ୍, ସେ କେକ୍ ସେତେବେଳେ କାଟିବ ଯେତେବେଳେ ତା ଗର୍ଲଫ୍ରେଣ୍ଡ ଆସିବ। ଆଉ ସଞ୍ଜୟ ୱେଟ୍ ମଧ୍ୟ କଲା ଆଉ ଦେଖିଲା 8ରୁ 9, 9ରୁ 10, କିନ୍ତୁ ତା ଗର୍ଲଫ୍ରେଣ୍ଡର ଦେଖା ଦର୍ଶନ ନାହିଁ। ଆଉ ସଞ୍ଜୟ ବାରମ୍ବାର ତା ଗର୍ଲଫ୍ରେଣ୍ଡକୁ କଲ୍ କରି ଚାଲିଥାଏ, କିନ୍ତୁ ତା ଗର୍ଲଫ୍ରେଣ୍ଡର ଫୋନ୍ ସୁଇଚ୍ ଅଫ୍। ସଞ୍ଜୟ କରିବ ବି ତ କରିବ କ'ଣ? ତାପରେ କିଛି ସମୟ ପରେ ଦେଖିଲା ତା ଗର୍ଲଫ୍ରେଣ୍ଡ ତା ଘର ସାମ୍ନାରେ ଆସି ଛିଡ଼ା ହେଇଛି। ତାପରେ ସଞ୍ଜୟ ଯାଇ ତାକୁ ନେଇ ଆସିଲା ଘର ଭିତରକୁ ଆଉ ତାପରେ ସଞ୍ଜୟ କେକ୍ କାଟିବା ଆରମ୍ଭ କଲା। କେକ୍ କାଟିବା ଜଷ୍ଟ ଆରମ୍ଭ କରିଛି, ତା ପାଖକୁ ଗୋଟେ ଅନନୋନ୍ ନମ୍ବରରୁ ଫୋନ୍ ଆସିଲା ଆଉ ଫୋନ୍ରେ ଥିଲେ ସନ୍ଧ୍ୟାର ମା। ସନ୍ଧ୍ୟାର ମା କାନ୍ଦି କାନ୍ଦି ସଞ୍ଜୟକୁ କହିଲେ, ସଞ୍ଜୟ, ସନ୍ଧ୍ୟା ଆଉ ଏ ଦୁନିଆରେ ନାହିଁ। ସନ୍ଧ୍ୟାର ମା କଥା ଶୁଣି ସଞ୍ଜୟର ହସ୍ ଉଡ଼ିଗଲା ଆଉ ସଞ୍ଜୟ ପଛକୁ ବୁଲିକି ଦେଖେ ତ ସନ୍ଧ୍ୟାର ଛବି ଧୀରେ ଧୀରେ ଲିଭିବା ପାଇଁ ଲାଗିଛି। ସଞ୍ଜୟ ସେ ଛବି ପାଖକୁ ଗଲା ତ ସନ୍ଧ୍ୟାର ଛବି ସଞ୍ଜୟକୁ କହିଲା, ସଞ୍ଜୟ, ମୁଁ ତୁମକୁ କହିଥିଲି ନା। କିଛି ବି ହେଇଯାଉ, ମୁଁ ତୁମ ବର୍ଥଡେରେ ନିଶ୍ଚୟ ପହଞ୍ଚିବି। ସଞ୍ଜୟ ଏ କଥା ଶୁଣିଲା ପରେ ପ୍ରବଳ କାନ୍ଦିଲା। ତାପରେ ସଞ୍ଜୟ ଲାଇନରେ ଥିବା ସନ୍ଧ୍ୟାର ମାଆକୁ ପଚାରିଲା, ଆଣ୍ଟି, ଏସବୁ କେମିତି ହେଲା? ଆଉ ଆଣ୍ଟି ଉତ୍ତର ଦେଲେ, କହିଲେ, ବାବୁ, ତୁମ ବର୍ଥଡେ ଯିବା ଚକ୍କରରେ ଇଏ ହଡ଼ବଡ଼ିରେ ଯାଉ ଯାଉ ହେଲମେଟ୍ ପିନ୍ଧିବା ପାଇଁ ଭୁଲି ଯାଇଥିଲା ଆଉ ରାସ୍ତାରେ ଥିବା ଗୋଟେ ଟ୍ରକରେ ଧକ୍କା ହେଇ ତା ଜୀବନ ଚାଲିଗଲା। ଆଉ ଏ କଥା ଶୁଣିଲା ପରେ ସଞ୍ଜୟ ପୁଣି ଥରେ କାନ୍ଦିଲା। ଭାଇମାନେ, ଭାବିଲ, ଯଦି ସେଦିନ ସନ୍ଧ୍ୟା ହେଲମେଟ୍ ପିନ୍ଧିକି ଯାଇଥାନ୍ତା, ତାହେଲେ ତା ଜୀବନ ଯାଇନଥାନ୍ତା ମେ ବି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ୟା ପରେ ଆମେ ଯଦି ଗାଡ଼ିରେ କୁଆଡ଼େ ବି ଯାଉ, ହେଲମେଟ୍ ନିଶ୍ଚୟ ପିନ୍ଧିକି ଯିବା। ଜୟ ଶ୍ରୀରାମ। ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।